ସେ ଯୋଉ ହାଇକୋର୍ଟ ଯୋଉ ଦେଇଛନ୍ତି ଶୁଣାଣି କରିଛନ୍ତି କି ମାଞ୍ଜାସୂତା ଉପରେ କଟକଣା ଲଗେଇଛନ୍ତି, ବ୍ୟାନ୍ କରିଛନ୍ତି ଯୋଉ ମାଞ୍ଜାସୂତାକୁ ନେଇକି, ଆପଣଙ୍କର ଫାର୍ଷ୍ଟ ରିଆକ୍ସନଟା କହିଦିଅନ୍ତୁ। ମୁଁ ସୁମନ୍ତ ସ୍ୱାଇଁ ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ହାଇକୋର୍ଟକୁ ଆମେ ଉଚ୍ଚ ନ୍ୟାୟାଳୟ ହିସାବରେ ସମସ୍ତେ ଓକିଲ ମାନେ ଜନସାଧାରଣ ସମସ୍ତେ ସମ୍ମାନ ଦଉଛୁ, ଯୋଉଟା କି ମାଞ୍ଜା ସୂତାକୁ ହାଇକୋର୍ଟ ବ୍ୟାନ୍ କରିଛନ୍ତି। କିନ୍ତୁ ଆଜ୍ଞା ମୋର କହିବା କଥା, ଯୋଉଟା ତ ଆମର ପର୍ବପର୍ବାଣି କି ଯୋଉଟା ଆମେ ଆମ ସମ୍ବିଧାନରେ ଅଛି ତାକୁ ତ ଆମେ ଚେଞ୍ଜ କରିପାରିବାନି। ଗୁଡି ଉଡେଇବା ତ ଲୋକ ଗୁଡି ଉଡେଇବେ, ଆଉ ତା ସହିତ ଯୋଉ ମାଞ୍ଜା ସୂତାଟାକୁ ବ୍ୟାନ୍ କରିବା ପାଇଁ ହାଇକୋର୍ଟ ଯଦି ଆମ ଓଡ଼ିଶା ପ୍ରଶାସନକୁ ଦାୟିତ୍ୱ ଦେବେ, ତାହେଲେ ଓଡ଼ିଶା ପ୍ରଶାସନ ପୋଲିସ ମାଧ୍ୟମରେ ଯୋଉଠି ମାଞ୍ଜା ସୂତା ବିକ୍ରି ହୁଏ ତାକୁ ଆଗ ପ୍ରଥମେ ବ୍ୟାନ୍ କରିବେ। କାହିଁକି ନା ଯଦି ମାଞ୍ଜା ସୂତାର ପ୍ରଡକ୍ସନ ଯଦି ବିଜନେସ ବାଲାଙ୍କ ପାଖରେ କି ଗୁଡି ଦୋକାନରେ ନ ମିଳେ, ତାହେଲେ ଅନେକ ଜନସାଧାରଣ ମାଞ୍ଜା ସୂତା ଆଉ ୟୁଜ୍ କରିପାରିବେ ନାହିଁ। କିନ୍ତୁ ତା ବଦଳରେ ଆମକୁ ମଧ୍ୟ ଆଉ ଗୋଟିଏ ଦରକାର ସୂତା, ଯୋଉଟା କି ଉଲ୍ ସୂତା, ଯୋଉ ଉଲ୍ ସୂତାଟା ହଠାତ୍ କିଛି କ୍ଷତି କରିପାରିବ ନାହିଁ, କିମ୍ବା କୌଣସି ବ୍ୟକ୍ତିଙ୍କର ଏମିତି ଅଘଟଣ ଘଟିବ ନାହିଁ। ତେଣୁ ସେଇ ଉଲ୍ ସୂତାଟିକୁ କ'ଣ ନିର୍ଦ୍ଦେଶ ହାଇକୋର୍ଟ ଯଦି ଦେବେ, ତାହେଲେ ମାଞ୍ଜା ସୂତାକୁ କେହି ୟୁଜ୍ କରିବେନି ଆଉ ସମସ୍ତେ। ଆପଣ ଦେଖୁଥିବେ 2016ରେ ବି ନିଷେଧ କରାଯାଇଥିଲା, 2016ରୁ ହିଁ ନିଷେଧ କରାଯାଇଛି ଚାଇନିଜ ସୂତା ବ୍ୟବହାର କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି କଟକରେ ବହୁଳ ମାତ୍ରାରେ ଏହାକୁ ବ୍ୟବହାର କରାଯାଉଛି, କିନ୍ତୁ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ଏ ଦିଗରେ କାହିଁକି ନିଆଯାଉନି? ଯଦି ଆବଶ୍ୟକ ପଦକ୍ଷେପ ନିଆଯାଆନ୍ତା, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ବାରମ୍ବାର ଏଭଳି ଅଘଟଣ ଘଟନ୍ତାନି। ତ ଆଜ୍ଞା ଦେଖନ୍ତୁ, ସମସ୍ତ ଆଇନଜୀବୀଙ୍କ ଉପରେ ଆମର ଜଣେ ଆଡଭୋକେଟ ଜେନେରାଲ ରୁହନ୍ତି, ଏଜି ଏଜି, ଆଜ୍ଞା, ତ ଏଜି ଅଛନ୍ତି ସରକାରଙ୍କ ଅଣ୍ଡରରେ, ଠିକ ଅଛି। ତେଣୁ ପ୍ରତ୍ୟେକ ଜିନିଷକୁ ଏଜି ହସ୍ତକ୍ଷେପ କରନ୍ତି, ଯୋଉଟା କି ମାନେ କୋଉଟା ସରକାରଙ୍କର ରୁଲ ବାହାରିଲା କି କୋଉଟା ନିର୍ଦ୍ଦେଶ ହାଇକୋର୍ଟର ଆସିଲା, ତାକୁ ଆଡଭୋକେଟ ଜେନେରାଲ ମଧ୍ୟ କାର୍ଯ୍ୟକାରୀ କରେଇବା କଥା ଆଉ ସରକାରଙ୍କୁ ସଚେତନ କରେଇବା କଥା। ତ ଆପଣ ଦେଖନ୍ତୁ, ବିଗତ ଦିନରେ ଯେମିତି ଗୁଟକା ବ୍ୟାନ୍ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ପ୍ରଶାସନ ତାକୁ ଅବହେଳା କରି, ଯୋଉଟା କି ପୋଲିସ ବିଭାଗ ଯାଞ୍ଚରୁ ମଧ୍ୟ ଅବହେଳା ହେଇ, ଏବେ ଆପଣ ଦେଖନ୍ତୁ ସାରା ସମାଜରେ ସେଇଭଳି ଗୁଟକା ବେପାର ଏମିତି ସେମିତି ଚାଲିଛି। ତେଣୁ ସେମିତି ସରକାର ବିଭିନ୍ନ ଜିନିଷରେ ରାୟ ପ୍ରକାଶ କରି, ତ ତହସିଲଦାରଙ୍କୁ, ବିଡିଓଙ୍କୁ, ଏସପିଙ୍କୁ, ତ ସବୁ ଯେତେବେଳେ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସବୁରି କ୍ଷେତ୍ରରେ, ତ ଆଗ ପ୍ରଶାସନିକ ଅଧିକାରୀମାନେ ସେଇଭଳି କାର୍ଯ୍ୟକୁ ହାଇକୋର୍ଟର ଯୋଉ ଅର୍ଡରକୁ ମାନୁନାହାନ୍ତି। ତେଣୁ ଆଜ୍ଞା ହାଇକୋର୍ଟ ବାରମ୍ବାର ସବୁବେଳେ ସେ ନିର୍ଦ୍ଦେଶ କରିଚାଲନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ତାଙ୍କ କଥାକୁ ମଧ୍ୟ ମାନେ ମାନୁଛୁ। କିନ୍ତୁ ଆଜ୍ଞା ନିହାତି କ୍ରମେ ଯଦି ପ୍ରଶାସନ ତତ୍ପର ହବ କିମ୍ବା ପୋଲିସ ବିଭାଗ ୟା ଉପରେ ଆହୁରି ଜୋରସୋରରେ କ'ଣ ମାନେ ପଦକ୍ଷେପ ନେବେ, ହାଇକୋର୍ଟର ନିର୍ଦ୍ଦେଶ ପୋଲିସ ବିଭାଗକୁ ରହିବ, ତ ତାହେଲେ ଏଇ ଜିନିଷଟିକୁ ସମାଧାନ ହେଇପାରିବ। ସାର୍ ଆପଣ ଦେଖୁଥିବେ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏବଂ ଯାହା ଆଜି ଅପଡେଟ ଆସିଛି କି ଟିମ୍ ଗୋଟେ ପୋଲିସ ଗଠନ କରିଛି ଡିସିପିଙ୍କ ନେତୃତ୍ୱରେ, ଏବଂ ମଧ୍ୟ ତଦାରଖ କରିବା ପାଇଁ କୁହାଯାଇଛି। କିନ୍ତୁ ତା ଭିତରେ ଆଉ ଗୋଟେ ବଡ କଥା ଆସୁଛି କି ଆଜି ବି ଲୋକମାନେ ମାଞ୍ଜସୂତା ବ୍ୟବହାର କରୁଥିବା, ମାନେ ଆଜି ବି ଗୁଡି ଉଡାଉଥିବା ମାଞ୍ଜସୂତା ବ୍ୟବହାର କରି ତାହା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନର ଅବହେଳା କୋଉଠି ନା କୋଉଠି ପ୍ରକାଶ ପାଉଛି କି? 100% ଆଜ୍ଞା, ଆପଣ ଦେଖନ୍ତୁ ପ୍ରତିଟି କଥା, ଆପଣ ଭୁବନେଶ୍ୱରରେ ଏବେ ଦେଖିବେ ରିସେଣ୍ଟ ଉପରେ ହକି ଖେଳ ପାଇଁ ଦୁନିଆ ପ୍ରୋଗ୍ରାମ ଚାଲିଛି, ତ ଜଣେ ପୋଲିସ ଏସଆଇ ମ୍ୟାଡାମଙ୍କୁ ଗୁଣ୍ଡା ସାଜି ଗୁଣ୍ଡା ମାନେ ତ ଯିଏକି ଆକ୍ରମଣ କରିବାକୁ ପଠେଇ ନାହାନ୍ତି, ଯୋଉଟା କି ତାଙ୍କୁ ଜୀବନରୁ ମାରିଦେଲା ଭଳିଆ ମଧ୍ୟ କ'ଣ ଘଟଣାକ୍ରମ ଘଟିଛି, ଯୋଉଟା କିଛି କିଲୋମିଟର 2-3 କିଲୋମିଟର ଗୋଡେଇ ଗୋଡେଇକି ଇନୋଭା ଗାଡିରେ ତାଙ୍କୁ ଏଇଭଳି ଅବସ୍ଥାରେ ମାନେ କ'ଣ ସମ୍ବେଦନଶୀଳ ଘଟଣାରେ ମଧ୍ୟ ମାନେ ସେ ପାର୍କ ଭିତରକୁ ଦୌଡିକି ଯାଇଥିଲେ ବୋଲି ବିଭିନ୍ନ ଗଣମାଧ୍ୟମରୁ ଆସିଲା। ତାହେଲେ ଆପଣ ଦେଖନ୍ତୁ, ଯଦି ପ୍ରକୃତ ପୋଲିସ ବିଭାଗ ଯଦି ସେଇଭଳି ମାନେ ସତର୍କ ହୋଇ, ଯଦି ଯୋଉମାନେ କ୍ରାଇମ କରୁଛନ୍ତି, ଯୋଉମାନେ ଚୋରି କରୁଛନ୍ତି, ତାଙ୍କ ଉପରେ ଅଙ୍କୁଶ ଲଗାଯାଆନ୍ତା, ତାଙ୍କୁ ସେମିତି ମୋଫତରେ ଛଡାଯାଆନ୍ତାନି, ତାହେଲେ ସେମାନେ ନିହାତି କ୍ରମେ ଡରିବା କଥା, ଡରନ୍ତେ। ତେଣୁ ସେମାନେ ଡରୁନାହାନ୍ତି, ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ ପ୍ରଶାସନକୁ, ଯୋଉଟା କି ପୋଲିସ ପ୍ରଶାସନ ବର୍ତ୍ତମାନ ନିଷ୍କ୍ରିୟ ହୋଇପଡିଛି, ଯୋଉଟା ହାଇକୋର୍ଟ କହିବା ସତ୍ତ୍ୱେ ମଧ୍ୟ କିଛି ନାହିଁ। ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ 15 ବର୍ଷ କାଲି ପାଳନ କରିଥିଲା, କିନ୍ତୁ 15 ବର୍ଷ ପାଳନ ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ 30-40 ଜଣ ବ୍ୟକ୍ତି କିଭଳି ଭାବେ ମଦ ପିଇବା ପାଇଁ
ରାତି ଅଧରେ ବାଡିଆ ଭଙ୍ଗା ପିଟା କରି ତ ସମସ୍ତେ ଆରେଷ୍ଟ ହେଇଛନ୍ତି, ଏଇଟା ଗୋଟେ ଓଡ଼ିଶା ପାଇଁ ନିହାତି କ୍ରମେ ଗୋଟେ ଚହଳ ସୃଷ୍ଟି କରିଛି ଆଜ୍ଞା। ତେଣୁ ଏଇଭଳି ଅନେକ ଘଟଣା ଆଗକୁ ଘଟିବ। ହାଇକୋର୍ଟ ହକି ଆଜ୍ଞା ହକି ବିଶ୍ୱକପ କୁ ଦୃଷ୍ଟିରେ ରଖି ଏବଂ ଆସନ୍ତା କାଲି ଯେହେତୁ ଉଦ୍ଘାଟନୀ ଉତ୍ସବତା ରହିଛି, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଉଛି ବା ମାଞ୍ଜାସୂତା ବ୍ୟବହାର ଉପରେ ବ୍ୟାନ୍ କରାଯାଉଛି, ରୋକ ଲଗାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ମାଞ୍ଜାସୂତା ବ୍ୟବହାର କରୁଛନ୍ତି ଏବଂ ଯାହା ନିୟମ ରହୁଛି କି ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ସାର୍ କଣ ପ୍ରକୃତରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଲୋକମାନେ ଟିକେ ସୁଧୁରିବେ ବା ସେଥିପାଇଁ ସଚେତନତା ହେବେ? ଆଜ୍ଞା ଦେଖନ୍ତୁ, ପ୍ରଥମେ ପୋଲିସ ବିଭାଗ, ତାପରେ ହଉଛି ମ୍ୟୁନିସିପାଲିଟି ବିଭାଗ, ଯୋଉଟା କି ଭୁବନେଶ୍ୱର କଟକରେ ମ୍ୟୁନିସିପାଲିଟି ବିଭାଗ ଅଛି। ତ ସେମାନେ ଯେମିତି ବାଣ ସମୟରେ ବାଣକୁ ଗୋଟିଏ ଜାଗାରେ ଗୋଟିଏ ପଡିଆ ଭିତରେ ବିକ୍ରି କରାଯାଉଛି, ଯେ ଏଇ ଜାଗାରେ ବାଣ ବିକ୍ରି ହବ, ଯେ କି ବହୁତ ବଡ ସାଉଣ୍ଡ ହେଲା ଭଳି ବାଣ ବିକ୍ରି ହବ ନାହିଁ। ତ ଆଉ ଅନେକ ଅନେକ ଜିନିଷ ଯୋଉଟା କି ଗଭର୍ଣ୍ଣମେଣ୍ଟର ରୁଲ ଅଛି କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଲୋକ ବାଣ କିଣିକିରି କାହାର ବେଶୀ ଧନହାନି ଧନ ଜୀବନ କ୍ଷତି ହବନି ବୋଲି ଯୋଉଟା ସେ ଦର୍ଶଉଛନ୍ତି। କିନ୍ତୁ ସେମିତି ଏଇ ଯୋଉ ଗୁଡି ବ୍ୟବସ୍ଥାଟା ହେଇଛି ଆଜ୍ଞା, ପ୍ରତ୍ୟେକ ଜିନିଷ କାହିଁକିନା ଦିନକୁ ଦିନ ଯୁଗ ଡେଭଲପମେଣ୍ଟ ହେଲାଣି, ତ ଆଜ୍ଞା କିଏ ଚାଇନାରୁ ସୂତା ନେଇ ଆସୁଛି, କିଏ ଜାପାନରୁ ସୂତା ନେଇ ଆସୁଛି, କିଏ କୋଉଠି ମାନେ ପୋଷ୍ଟ ଅଫିସ ମାନେ ଯୋଉ ଆମର ସ୍ପିଡ ପୋଷ୍ଟରେ ପଠେଇ ଦଉଛି ପାର୍ସଲ କରିକି ସେ ଯୋଉ ମାଞ୍ଜା ସୂତାକୁ, ତେଣୁ ତାକୁ ରୋକିବା ପାଇଁ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଦରକାର, ଯୋଉଟା କି ଏତେ କିଛି ସରକାରଙ୍କର କ୍ଷତି ହବନି ଲସ୍ ହବନି, ଯୋଉଟା ସରକାର ଇଏ କରିପାରିବେ କଣ ଆପଣ ଯାହା ମଧ୍ୟ କହୁଛନ୍ତି, ସବୁଠୁ ବଡ କଥା ହେଲା ଯୋଉମାନେ ବ୍ୟବସାୟୀ ରହୁଛନ୍ତି ଏବଂ ବ୍ୟବସାୟ ଯୋଉ ଦୋକାନରେ ବର୍ତ୍ତମାନ ମାଞ୍ଜାସୂତା ବିକ୍ରି କରାଯାଉଛି, ପ୍ରକୃତରେ ସେ ଦିଗରେ ପ୍ରଥମେ ରୋକ ଲାଗିବାର ଆବଶ୍ୟକତା ରହୁଛି। 100% 100% ଆଜ୍ଞା ଦେଖନ୍ତୁ, ମୋ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି ଗୋଟେ ଢେଗ ଥାଏ ଓଡିଆ ମାନଙ୍କର, କିନ୍ତୁ ସେମିତି ଲରେ ତ ସେମିତି ଢେଗ କିଛି ନାହିଁ ଆଜ୍ଞା। ତ ନିହାତି କ୍ରମେ ଯଦି ଆମେ ମୂଳରୁ ସେଇ ଯୋଉ ଜିନିଷଟିକୁ ବନ୍ଦ କରିଦବା, ତାହେଲେ ଲୋକମାନେ ଆଉ ମାଞ୍ଜା ସୂତା ଉଡେଇ ପାରିବେନି ମାନେ ୟୁଜ୍ କରିପାରିବେନି, କିମ୍ବା ଏମିତି ଯୋଉ ଅଘଟଣ ଘଟୁଛି ସେଇଟା ଆଉ ଏତେ ସଂଖ୍ୟାରେ ଅଘଟଣ ଘଟି ପାରିବନି। ଭୁଲ ରହୁଛି ପ୍ରଶାସନର, ତା ସହିତ ପ୍ରଶାସନକୁ ସାଥ ଦଉଛି ପୋଲିସ ବିଭାଗ, କାହିଁକି ନା ଆଜ୍ଞା ପୋଲିସ ବିଭାଗ ଯଦି ପ୍ରକୃତ ଡ୍ୟୁଟି ତାଙ୍କର ଠିକ ସେ କରିବେ, ଠିକ ସେ ମାନେ କଣ ଯେମିତି ଗୋଟେ ସଚେତନ ବାର୍ତ୍ତା ଦେଇଥିଲେ କରୋନା ଟାଇମରେ, ଆପଣ ମାନେ ଯିଏ ବାହାରକୁ ଆସିବେ ତାଙ୍କୁ ଆରେଷ୍ଟ କରାଯିବ, ଅମୁକ ସବୁ ଆସିଥିଲା, ବୁଝିପାରୁଛନ୍ତି? ତ ସେମିତି ଯଦି ଗୋଟେ ଆନାଉନ୍ସ କରାଯିବ ସହରରେ ଯେ ଯଦି କୌଣସି ବ୍ୟକ୍ତି ମାଞ୍ଜା ସୂତା ୟୁଜ୍ କରନ୍ତି, ଗୁଡି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ଅବମାନନା କରି ଯିଏ ମାଞ୍ଜା ସୂତା ବ୍ୟବହାର କରିବେ, ତାହେଲେ ତାଙ୍କ ପରିବାର, ତାଙ୍କ ଫ୍ୟାମିଲି, ତାଙ୍କର ଗାର୍ଡିଆନ ଉପରେ ତ 50,000 ଟଙ୍କାର ରୋକ ଲାଗିବ, ଯେ କି 50,000 ଟଙ୍କାର ଜୋରିମାନା ଦେବେ। ତ ଏଇଭଳି ଆନାଉନ୍ସ ଯଦି ମାର୍କେଟରେ କରାଯିବ, ଉଭୟ ପୋଲିସ ଏବଂ ପ୍ରଶାସନ ମଧ୍ୟ ଦାୟିତ୍ୱ ରହୁଛି, ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ଯଦି ଏଭଳି ଦୃଢ ପଦକ୍ଷେପ ନିଅନ୍ତି ହୁଏତ ଏଭଳି ଘଟଣା ବାରମ୍ବାର ଘଟନ୍ତାନି ବା ମାଞ୍ଜା ସୂତାରେ କୌଣସି ଲୋକଙ୍କ ଜୀବନ ଯାଆନ୍ତାନି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର ଆପଣଙ୍କର ସମୟ ସୂଚନା ପାଇଁ।